ଦେଖନ୍ତୁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଭିଡିଓ ନେଇକି ଆସୁଛି ମୁଁ। ଆସନ୍ତୁ ସେ ନୂଆ ଭିଡିଓଟି ଦେଖିବା। ଦେଖନ୍ତୁ ଆପଣଙ୍କ ଘରେ ତ ଲଙ୍କା ଗଛ ଥିବ କିନ୍ତୁ ଏମିତି ଆଲି ପରି ଗୋଲ ଲଙ୍କା କେବେ ଦେଖିଥିବେନି। ଆପଣଙ୍କ ଘରେ ତ ଡେଙ୍ଗାଳିଆ ଲଙ୍କା ହେଉଥିବ ନା। ତେବେ ଗୋଲ ଲଙ୍କା କେମିତି ହଉଛି ଦେଖନ୍ତୁ। ଫାଷ୍ଟ ମୁଁ ଗୋଟେ ଗଛ ସେଇଠି ହେଇଥିଲା ସେଇଟାକୁ ମୁଁ ଆଣିକି ଲଗେଇଛି। ଫାଷ୍ଟ ମୁଁ ଗୋଟିଏ ବୁରା ନେଲି ତାପରେ ସେଥିରେ ମାଟି ପୋତା କରିଦେଲି। ଆଉ ଗୋଟେ ବୁରାରେ ମୁଁ କିଛି ପରିବା ନେଇକି ପଚା ପରିବା ମୁଁ ତାକୁ ନେଇକି ପଚେଇଥିଲି। ସେଟା ଏବେ ଖତ ହେଇଯାଇଛି। ଏଇ ଖତକୁ ନେଇକି ମୁଁ ଏଥିରେ ପକେଇଛି। ଏ ପକେଇ ସାରିଲା ପରେ ତାକୁ ଜଳ ଦେଇଥିଲି। ଜଳ ହେଇ ସାରିଲା ପରେ ଦେଖନ୍ତୁ କେମିତି ସବୁଜ ପରି ପୁରା ଫୁଲ ତ ଆସି ଯାଇଛି ଆହୁରି ମତେ ଯାହା ଲାଗୁଛି ଆହୁରି ଲଙ୍କା ଧରିବ। ସେଥିପାଇଁ ଆମେ ଆହୁରି ଏଥିରେ ପାଣି ଦବା ଦରକାର। ତେବେ ଆମେ ଏଥିରେ ପାଣି ଦବା। ଦେଖନ୍ତୁ ଏଥିରେ ବହୁତ ବଡ ବଡ ଲଙ୍କା ହେଇଛି। କିନ୍ତୁ ଆପଣଙ୍କର ଘରେ ତ ଡଙ୍ଗାଳିଆ ଲଙ୍କା। ଆପଣ ଯଦି ଏହାକୁ ଲଗେଇବାକୁ ଚାହୁଁଛନ୍ତି ତାହେଲେ ଆପଣ ବଜାରରୁ ଯାଇକି ଆଣିପାରନ୍ତି। ବା ଏଥିରୁ ମଞ୍ଜି ପାଚିଲା ପରେ ମଞ୍ଜି ଆଣିକି ବି ଲଗେଇ ପାରନ୍ତି।